ନମସ୍କାର ଦୋସ୍ତ, କେମିତି ଅଛନ୍ତି? ଭଲ ଥିବେ ତ? ଆପଣଙ୍କ ଡିମାଣ୍ଡ ଅନୁସାରେ ଆଜି ଆମେ ଷ୍ଟାର୍ଟ କରିବା ଆମର ବ୍ୟାକରଣ ଲେକ୍ଚର। ଆଜି ମୁଁ ଡାଉଟ୍ ସେସନ୍ ନେଇନି କି ଆଜି କରେଣ୍ଟ ଆଫେୟାର୍ସ ନେବାକୁ ଟାଇମ୍ ହେଲାନି। ତ ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ବ୍ୟାକରଣ। ତ ଆଜିର ଓଡ଼ିଆ ବ୍ୟାକରଣ ଟପିକ୍ ହେଉଛି ଆମର କ୍ରିୟା। କ'ଣ ନେବ? କ୍ରିୟା, କ୍ରିୟା ବିଷୟରେ ଜାଣିବା, ଯେଉଁଟାକୁ ଇଂଲିଶରେ କୁହାଯାଏ ଭର୍ବ। ତ ଆମେ ଡିଟେଲ କ୍ରିୟା ବିଷୟ ଟିକେ ଆଜି ପଢ଼ିବା, ଯେତିକି ହେଉ ଟୋଟାଲ ତ ସାରି ହେବନି। କ୍ରିୟା ବିଷୟରେ ପଢ଼ିବା, କ୍ରିୟାରେ ବିଷୟରେ ଜାଣିବା କ୍ରିୟା କ'ଣ। ଦେଖନ୍ତୁ ମୁଁ ଆପଣଙ୍କୁ କୋ ରିଲେଟ୍ କରିକି ପଢ଼େଇବି ଇଂଲିଶ ସହିତ ଓଡ଼ିଆ ସହିତ। କ୍ରିୟା ଦେଖନ୍ତୁ ଆପଣ କେତେ ଶୀଘ୍ର ବୁଝିଦେବେ, ଆଉ କେବେ ବି ଆପଣଙ୍କ ଭୁଲ ହେବନି କୌଣସି ଓଡ଼ିଆ ବ୍ୟାକରଣରେ କ୍ରିୟା ଫାଇଣ୍ଡ କରିବା। ଓକେ, ଆପଣଙ୍କ ହିନ୍ଦୀରେ ବି ମୁଁ କହିବି, ହିନ୍ଦୀରେ ବି କେମିତି ସେଇଟା ହୁଏ। ତ କେମିତି ଆପଣ କ୍ରିୟା ମିନ୍ସ ଭର୍ବଟା ଫାଇଣ୍ଡ ଆଉଟ୍ କରିବେ, ଓଡ଼ିଆ ଗ୍ରାମାର ହେଉ କି ଇଂଲିଶ ଗ୍ରାମାର ହେଉ କେଉଁଥିରେ। ତ ଚାଲନ୍ତୁ ଆମେ ଆମର ସେସନ୍ ଷ୍ଟାର୍ଟ କରିବା। ଆଇ ଥିଙ୍କ ନମ୍ବର ପେଜ୍ 80 ଦେଖ। ୟେସ୍, ତ ଆମର ଷଷ୍ଠ ଅଧ୍ୟାୟ ହେଉଛି 8th ବୁକ୍, ଅଷ୍ଟମ ଶ୍ରେଣୀ ବୁକ୍ର ଷଷ୍ଠ ଅଧ୍ୟାୟ ହେଉଛି ଆପଣଙ୍କର ପଦ ନିରୂପଣ, ଦେଟ୍ ଇଜ୍ କ୍ରିୟା। ଗୋଟେ ସେକେଣ୍ଡ, ଓକେ, ଦେଟ୍ ଇଜ୍ କ୍ରିୟା। ୟେସ୍, ମାଇ ଫେଭରେଟ୍ କଲର୍। ଓକେ, ତ ଆଜିର ଆମର ଟପିକ୍ ହେଉଛି କ୍ରିୟା ମିନ୍ସ ଭର୍ବ। ଇଂଲିଶରେ କୁହାଯାଏ ଭର୍ବ, ହିନ୍ଦୀରେ ବି ଆକୁ କୁହାଯାଏ କ୍ରିୟା। ହିନ୍ଦୀରେ କୁହାଯାଏ କ୍ରିୟା, ଇଂଲିଶରେ କୁହାଯାଏ ଭର୍ବ। ଓକେ, ତ ଆମେ ହେଉଛି ଆମେ ଆଜି ଭର୍ବ ବିଷୟରେ ପଢ଼ିବା। ଓକେ, ତ ଯେଇଛି ଦେଖନ୍ତୁ କ୍ରିୟା କେତେ ପ୍ରକାର ଥାଏ। ଗୋଟେ ଅଛି ସିଦ୍ଧ କ୍ରିୟା, ଗୋଟେ ଅଛି ସାଧ୍ୟ କ୍ରିୟା, ଆଉ ଓ କ୍ରିୟାପଦ। ଆ ବିଷୟରେ ପଢ଼ିଲେ ଆପଣ ବୁଝିପାରିବେ, ସିଦ୍ଧ କ୍ରିୟା, ସାଧ୍ୟ କ୍ରିୟା ଓ କ୍ରିୟାପଦ। କ ସ୍ତମ୍ଭ ଖ ସ୍ତମ୍ଭର ବାକ୍ୟ ଗୁଡ଼ିକୁ ପଢ଼, ଏଥିରେ ଥିବା କଳା ମୋଟା ଅକ୍ଷରର ରେଖାଙ୍କିତ ଅକ୍ଷରର ପଦ ଗୁଡ଼ିକୁ ଲକ୍ଷ୍ୟ କର। ଓକେ, ସେ ଗାତ ଖୋଳୁଛି। ଓକେ, ଏଇଟା ହେଉଛି ଆପଣଙ୍କ ବ୍ଲାକ୍ କଲର୍ ଦିଆଯାଇଛି। ସେ ପିଣ୍ଡ ଦେଉଛି, ସେ ପିଠା ଖାଉଛି, ତା ଦ୍ୱାରା ଗାତ ଖୋଳା ହେଉଛି, ସେ ପିଣ୍ଡଦାନ କରୁଛି, ତା'ର ପିଠା ଖିଆ ଚାଲିଛି। ଓକେ, ତ ଏଥିରୁ ଆପଣ କ'ଣ ବୁଝିଲେ? ଡିଟେଲ ପଢ଼ିବା, ତାପରେ ପଢ଼ିଦେବା, ତାପରେ ଆପଣ ଆମେ ବୁଝିବା। ଓକେ, ଥରେ ଆମେ ପଢ଼ିଦେବା, ଗୋଥ୍ରୁ ହେଇଯିବ, ତାପରେ ପୁଣି ଆସି ମୁଁ ଆପଣଙ୍କୁ ବୁଝେଇବି। ଓକେ, ଦୁଇ ଥର ଏମିତି ବୁଝେଇଲେ ବୁଝି ହେଇଯିବ ଆପଣଙ୍କୁ। ଏଠାରେ କ ଓ ଖ ପ୍ରତ୍ୟେକ ସ୍ତମ୍ଭରେ ତିନୋଟି କରି ବାକ୍ୟ ରହିଛି। କ ଓ ଖରେ ତିନି ତିନିଟା ବାକ୍ୟ ରହିଛି। କ ସ୍ତମ୍ଭରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟର ଅର୍ଥ ସହିତ ଯଥାକ୍ରମେ ଖ ସ୍ତମ୍ଭର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟର ଅର୍ଥ ସମାନ। ଓକେ, ମାତ୍ର ଉଭୟ ସ୍ତମ୍ଭର ବାକ୍ୟ ଗଠନ ଓ ବାକ୍ୟରେ ପଦ ବସାଣ କୌଶଳ ଅଲଗା ଅଲଗା। ମିନ୍ସ ସେ କହିଛି ସେ ଗାତ ଖୋଳୁଛି, ତା ଦ୍ୱାରା ଗାତ ଖୋଳା ହେଉଛି, ଏ ଦୁଇଟାର ଅର୍ଥ ହେଉଛି ସମାନ। ବଟ୍ ଏଠି ଯେଉଁ ତାଙ୍କର ଭର୍ବ, ମାନେ ତାଙ୍କର ଯେମିତି ବାକ୍ୟ ଗଠନ ହେଇଛି, ତ ଆ ବାକ୍ୟ ଗଠନ ଅନୁସାରେ ସେ ସମ୍ପୂର୍ଣ୍ଣ ଭିନ୍ନ। ଏବେ ଉଭୟ ସ୍ତମ୍ଭରେ ଥିବା କଳା ମୋଟ ଅକ୍ଷରର ପଦଗୁଡ଼ିକୁ ଦେଖ। ଓକେ, ଖୋଳୁଛି, ଦେଉଛି, ଖାଉଛି, ହେଉଛି, କରୁଛି, ଚାଲିଛି। ଖେଳୁଛି, ଦେଉଛି, ଖାଉଛି, ହେଉଛି, କରୁଛି, ଚାଲିଛି, ଏଇ ଛଅ ଗୋଟି ପଦ ଦ୍ୱାରା ଛଅଟି ଯାକ ବାକ୍ୟରେ ଖେଳିବା, ଦେବା, ଖାଇବା, ହେବା, କରିବା ଓ ଚାଲୁ ରଖିବା ଇତ୍ୟାଦି ଛଅ ପ୍ରକାର କାର୍ଯ୍ୟ ସାଧନ ହେଉଥିବାର ଅର୍ଥ ବୁଝା ପଡ଼ୁଛି। ଓକେ, ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଗୋଥ୍ରୁ ଦେଉଛି। ସେ ଗାତ ଖୋଳୁଛି, ହି ଇଜ୍ ଡିଗିଂ, ହି ଇଜ୍ ଡିଗିଂ ଦ ହୋଲ୍। ସେ ଗାତ ଖୋଳୁଛି, ସେ ପିଣ୍ଡ ଦେଉଛି। ଓକେ, ହି ଇଜ୍ ଗିଭିଙ୍ଗ, ଆଇ ଥିଙ୍କ ପିଣ୍ଡ ଇଂଲିଶ ଆଇ ହାଭ୍ ଫର୍ଗଟନ୍, ହି ଇଜ୍ ଗିଭିଙ୍ଗ, ଆପଣ ପିଣ୍ଡ ଇଂଲିଶ କ'ଣ ମୋର ବି ଟିକେ ମନ ନାହିଁ। ସେ ପିଠା ଖାଉଛି, ହି ଇଜ୍ ଇଟିଂ, ବ୍ରେଡ୍। ତାପରେ ତା ଦ୍ୱାରା ଗାତ ଖୋଳା ହେଉଛି। ଓକେ, ମିନ୍ସ ହି ଇଜ୍ ଡିଗିଂ ଦ ହୋଲ୍
मीन्स आग द्वारा कह गले दिस इज डायरेक्ट स्पीच, दिस इज इनडायरेक्ट स्पीच, जोटा कह जाए इनडायरेक्ट वर्ब, दिस इज डायरेक्ट वर्ब, ये हिसाब से कही पार डायरेक्ट स्पीच एंड इनडायरेक्ट स्पीच। से गात खोलुची ता द्वारा गात खोला जाउची, ओके ता द्वारा गात खोला हेउची, मीन्स द होल द होल इज बीइंग डिगिंग बाय हिम, ओके तो ये हूँ डायरेक्ट, ये हूँ इनडायरेक्ट, ता माने बुझीपारे डायरेक्ट मुझे जहाँ बुझा चाहूँ। से गात खोलुची ता द्वारा गात खोला हो, से पिंड देउची ता द्वारा पिंड दान करु, मीन्स से पिंड दान करुची, ओके तो ये जो खेलुची दौची खाऊची जेंती मु कहली ही इज प्लेइंग, उड़िया रे से खेलुची ही इज प्लेइंग। तो एथरे आपन को दीटा वर्ब अछि, प्लेइंग गोटे आपन को वर्ब ही जोउची, देखों तो ही इज प्लेइंग, ई जोउची आपन को हेल्पिंग वर्ब। जदि आपन को हेल्पिंग वर्ब अछि तो आगे तो मेन जेमिते ले भी मेन वर्ब थिबो, तो एटी मेन मेन वर्ब कोन प्लेइंग, ही इज प्लेइंग, प्लेइंग होउची एटी वर्ब रो verb plus ing and this is present progressive form, okay present progressive apan janithibe to semitali se gato kheluchi to eti verb ke playing means ta dwara means khelo ra means she playing means kichhi sadhana houchi means she se kheluchi means kheliya khelo na mane kheluchi mane gote kama karuchi kheluchi je kon karuchi na kheluchi, okay to similarly eti kheluchi houchi eti verb kriya deuchi apan ko kriya khauchi kriya heuchi okay करुचि चली एगुड़ा सब खी आप गोटे गोटे कौन क्रिया बुझिपाले जोटा को इंग्लीश रे वर्ब कुआ जाए। तापर पढ़िबा अनुरूप भावे आम भाव प्रकाश पाई सदा बेले पढ़िबा सुनिबा गढ़िबा जीवा हसीबा देखिबा लेखिबा मापिबा जानिबा ढोकिबा रहिबा गाइबा आदि कामर अर्थ बुझिबा ओ बुझाइबा पाई आम पढ़ु पढ़ुचु सुनिले गढ़िलु गलु जाउचि हसिले देखिले लेखिचे मापिबु जानिबे रहिले गाइचे एपरि अनेक पद वाक्य रे व्यवहार करिथौ। ए प्रकार पद द्वारा वाक्य रे कर्ता पद कोनोसी ना कोनोसी कार्य साधन करथुवार अर्थ सूचित हुए, ओके आ माने बुझिबे म आपन को बुझैबि व्यस्त होतनी थारे गो थ्रू हे जीवा बुझा जायतिले। हां ए प्रकार पद द्वारा वाक्य रे कर्ता पद कोनोसी ना कोनोसी कार्य साधन करथुवार अर्थ होउची। साधारणत आमे जानु जे वाक्य रे जिए किछि ना किछि काम करू थाए बा जे कार्य साधना करे से कर्ता, ओके माने जहा द्वारा काम हो थाए, ओके सी होची कर्ता, कर्ता मीन्स आपण करो जागु को जे सब्जेक्ट, कर्ता सब्जेक्ट, ओके जेमिति ही इज प्लेइंग, किए खेलुची से खेलुची मीन्स या द्वारा काम होउची ही इज प्लेइंग, ओके तो दिस ही होचे आपनकर सब्जेक्ट एंड कर्ता जहा द्वारा काम साधना होउची ताकू कह जाए कर्ता, जहा द्वारा काम काम कार्य साधना हुए ताकू कह जाए कर्ता। ही इज प्लेइंग किए खेलुची कहा द्वारा होउची ना ता द्वारा खेलटा खेलर कामटा ता द्वारा कौन होउची साधना होउची जेमिदाली से बही पढ़ुची तो ये से होउची आपनको कौन कर्ता कहा द्वारा ता द्वारा ता द्वारा बही को पढ़ा जाउची काम साधना होउची तो ताकू कह जाए कर्ता जाकू आमे इंग्लीश रे कहू सब्जेक्ट। कर्ता जहाँ करुची ताहा तार साधित क्रिया कर्ता जहाँ करे कर्ता कौन करुची देखंतु से खेलुची कर्ता कौन करुची खेलुची तो ये होची आपनकर कर्तार क्रिया जोटा को आम वर्ब कहुची। से गाउची से कौन करुची गाउची गीत गाउची तो गाउची होची एटी आपनकर क्रिया एबे पूरा बुझी पारले बस एबे क्रिया आराम रे एबे बुझी जिवे। कर्ता वाक्यर मूल ओ कर्ता को माध्यम करी वाक्य आरंभ हुए सिमिलरली इंग्लीश रे जा से करछि कर्ता वाक्यर मूल कर्ता को अनुसारी आम वर्ब यूज करिबा यदि ही थिबो इज यूज करवा आई थे आम यूज करवा से अनुसार आप सब जानी तो क्रिया मध्यम वाक्यर समाप्ति घटे कर्ता कौन करो पद द्वारा बुझा पड़े ता क्रिया जोटा मु आने जस्ट मुझे इंग्लीश्रे भी कही जितेबाला आप कर्ता को पचारे क्वेश्चन कौन ह्वाट बान ह्वाट बान ह्वाट व्वेन पचारे जो आनसरटा आसो सहीटा हो क्रिया जमी इंग्लीश आगे कहते ओडिया कह He is playing. He is playing. से गोटे आम वार्ड को नौचे He is playing.
तो आमे कर्ता को क्वेश्चन पचारीबा ही इज व्हाट ही इज व्हाट ही इज प्लेइंग ओके आमे पचारले ही व्हाट ही इज प्लेइंग तो प्लेइंग होउछि एटी आपनकर क्रिया जोटा को भर को जाय से खेलुची से कौन करुची से खेलुची ओडिया रे से खेलुची से कौन करुची से खेलुची तो खेलुची आपनकर क्रिया बुझी पाले कर्ता को जेतेबेले आपन क्वेश्चन पचारीबे व्हाट एंड व्हेन रे सेतेबेले जो आंसर आसीबो सेइटा होची आपनको क्रिया से गाई चरौची से कौन करुची से गाई चरौची ओके तो चरौ से कौन करुची गाई चरौची जो चरौची उठी इठी भर ओके बुझी पाले तो एबे नेक्स्ट आगु मूव करिबा एबे बुझी पाले से विषय रे बे लिखीची तथा आउटिंग मु पढ़ी देबी आपन पई से कहिची एबे पुनी थरे क स्तंभ को लक्ष्य कर जोटा प्रत्येक वाक्य पई प्रश्न कर सी करुची उत्तर मिलिबो से करुची सुतरां तीनोटी जाक वाक्यर कर्ता होची से जोटा एबे आपन बुझै देली पुरुष प्रश्न कर कर्ता पद से कौन करुची उत्तर आसीबो खेलुची देउची खाउची जोटा एबे डिटेल आपन बुझैली जे सेम चीज ये डिस्कशन करछि आ किछ नै तापर एबे देखिया क्रियापद जेउ पद माध्यम रे कोनोसी कामर निर्दिष्ट अर्थ बुझा पड़े ताहु क्रियापद कह जाए आ माने बुझंतु जेउ पद माध्यम रे कोनोसी कामर निर्दिष्ट अर्थ बुझा पड़े ओके जेमिची वाक्य रे भावार्थ साधन करथुबा डू मींस वाक्य रे भावार्थ साधन करथुबारु खेलुची देउची खाउची ओ चालीची जो क स्तंभ ख स्तंभ मिलतिला एपरी पदगुडी को व्याकरण मते साध्य क्रिया कहे जाए जो साध्य क्रिया गोटे शुद्ध क्रिया जो आप स्टार्टिंग नाम करते तो जदि से पूर्ण अर्थ बुझा पड़ी मीनस जहाँ को कह जाए आपंकर ट्रांजिटिव भर्ब एंड इनट्रांजिटिव भर्ब ट्रांजिटिव भर्ब हूँ आप साध्य क्रिया जो थे ऑब्जेक्ट थिबा ही थिबो ऑब्जेक्ट जमीते रही मीनस गोटे अर्थ बुझा पड़ो जोटा मीनस गोटे वाक्यर अर्थ बुझा पड़ो ओके जीवन वाक्यर भावार्थ साधन करुवा मीनस गोटे वाक्य लिखिली से मोबाइल मुझे लिखिली से मोबाइल ओडिया लिखुच से मोबाइल एथर कौन गोटे वाक्य जमापड़ी कि गोटे वाक्य कंप्लीट से मोबाइल कौन से मोबाइल खेलुची से मोबाइल खेलुची से मोबाइल किणुची जदि आम ये लगेदे किणुची तो ये भर्ब आसीगला किणुची से कौन करुची किणुची तो यहाँ गोटे कौन टोटाल आपणकर गोटा वाक्यर गोटे भाव आमको जना पड़ा से मोबाइल किसी जना पड़ ना जो आम किणुची लगेदे तो आम गोटे वाक्यर टोटाल भावार्थ को आम साधन जापारे जे हाँ गोटे वाक्य है तो सहीपर वाक्य कोई जो क्रिया लगला किणुची आपको कह जाए साध्य क्रिया ये जो किणुची लगला जो क्रिया कह जाए साध्य क्रिया ओके साध्य क्रिया कह जाए तापर जोटा फाइनाइट भर्ब सॉरी फाइनाइट भर्ब एंड इनफाइनाइट भर्ब ओके इंग्लीश कह जाए तो ये बुझीपारे तापर प्रत्येक सार्थक्य और पुण्य वाक्य गोटे गोटे साध्य क्रियापद निश्चित थाए ओके से कहला प्रत्येक वाक्य गोटे गोटे साध्य क्रिया थी थ वाक्यटी छोट हो बड़ हो सरल हो कि जटिल हो क्रियापदटे नरे असंपूर्ण होता है तो आप जानते जेकोसी वाक्य दुनिया में भर्ब थी थी क्रिया नथिले से वाक्य संपूर्ण हुए जथा से पिंड देउची से पिंड दान करुची से पिंड देउची कौन करुची देउची से कौन करुची से पिंड दउची तो दउची भर्ब क्रिया से पिंड दान करुची से कौन करुची से पिंड दान करुची करुची भर्ब ए वाक्य दुईटी देउची करुची दुईटी साध्य क्रियापद मीन्स आपड़ जो लिखिए से पिंड किसी बुझा पड़ी किसी बुझा पड़ी जब आम लिखा ये देउची से पिंड देउची तो यहाँ हूँ क्रियापद है ओके से कौन करुची से पिंड दउची से पिंड देउची मीन्स ही इज गिविंग पिंड इंग्लीश जहाँ गुटा ही ओके तो ये ही हूँ कौन कर्ता इज हूँ हेल्पिंग वर्ब गिविंग हूँ ये मेन वर्ब ओके ही इज गिविंग ओके तो यहाँ हूँ सेम से पिंडदान करुच्ची वाक्य दुईटी कौन गला यही वाक्य दुईटी देउचे करुच्ची दुईटी साध्य क्रियापद ए पद दुईटी को व्यवहार नक काटिदे जदि आम केवल से पिंड दान एपरी लिखा ता मीनस वाक्यर कौन अर्थ को सी बुझेब ना एथु स्पष्ट भाव में आम जापारे क्रियापद बिना वाक्यर भावार्थ संपूर्ण भाव बुझा पड़े ना विदाउट भर्ब यू क्या नट मेक ए सेन्टेन्स जो पद द्वारा वाक्य कर्ता मध्यम कौन कार्य होवा अथवा नहेला नहेबा आदि सूचित हुए ताकू क्रिया कह जाए बुझे
ଯେଉଁ ପଦ ଦ୍ୱାରା ବାକ୍ୟରେ କର୍ତ୍ତା ମାଧ୍ୟମରେ କୌଣସି କାର୍ଯ୍ୟ ହେବା, ମିନ୍ସ ସେ ଖେଳୁଛି, କାହା ଦ୍ୱାରା ହେଉଛି, ତା ଦ୍ୱାରା ହେଉଛି, ଖେଳଟା କାମଟା କାହା ଦ୍ୱାରା ହେଉଛି, ତା ଦ୍ୱାରା ହେଉଛି, ମିନ୍ସ କୌଣସି କାର୍ଯ୍ୟ ହେବା ବା ହେଉଛି, ଏଇସବୁ ଯଦି ହେବ ସେଗୁଡ଼ାକୁ କ୍ରିୟା କୁହାଯାଏ। ବା ଆପଣ ଯଦି ସବଜେକ୍ଟକୁ କୋଶ୍ଚିନ୍ ପଚାରିବେ, କର୍ତ୍ତାକୁ କୋଶ୍ଚିନ୍ ପଚାରିବେ କ'ଣ କେତେବେଳେ, ଯେଉଁ ଆନ୍ସର୍ ମିଳିବ ସେଇଟା ହେଉଛି ଆପଣଙ୍କ କ୍ରିୟା। ବାସ୍ ଏତିକି ମନେ ରଖନ୍ତୁ, ସଫିସିଏଣ୍ଟ ଆପଣଙ୍କ କ୍ରିୟା ପାଇଁ। ସେ ବିଷୟ ଦେଇଛି, ଏବେ ଆମେ ଡିଟେଲ ପଢ଼ୁଛେ। ଏବେ କ ସ୍ତମ୍ଭରେ, ଏବେ କ ସ୍ତମ୍ଭରେ କଳା ମୋଟ ଅକ୍ଷରରେ ଖ ସ୍ତମ୍ଭରେ ଲେଖାଙ୍କିତ ପଦଗୁଡ଼ିକ ବିଚାର କରିବା। କ ସ୍ତମ୍ଭରେ ବ୍ୟବହୃତ ଖେଳୁଛି, ଦେଉଛି, ଖାଉଛି ଏକ ଏକ କ୍ରିୟାପଦ। କ୍ରିୟାମୂଳକ ଏକ ପ୍ରକାର ପଦଗୁଡ଼ିକର ଏକ ଏକ ଭିନ୍ନ ରୂପ କ ସ୍ତମ୍ଭରେ ରେଖାଙ୍କିତ ପଦ ରୂପରେ ଖୋଳା, ଦାନା, ଖିଆ ବ୍ୟବହୃତ ହୋଇଛି। ଓକେ, ଉଭୟ ପ୍ରକାର କ୍ରିୟାସୂଚକ ପଦର ମୂଳ ରୂପ ସାଧନ ସମାନ, ଯଥା ଖେଳୁଛି, ଖୋଳାଇ ମୂଳ ରୂପ ଖୋଳ ଦେଇଛି, ଓ ଦାନର ମୂଳ ରୂପ ହେଉଛି ଦେ, ଏବଂ ଖାଉଛି ଏବଂ ଓ ଖିଆର ମୂଳ ରୂପ ହେଉଛି ଖା। ଏସବୁ ମୂଳ ରୂପ ଏଗୁଡ଼ା ଏତେ ଜାଣିବା ଦରକାର ନାହିଁ। ଏ ପ୍ରକାର କ୍ରିୟାସୂଚକ ପଦ ମୂଳ ରୂପକ ଧାତୁ କୁହାଯାଏ। ଓକେ, ଏ ପ୍ରକାର କ୍ରିୟାସୂଚକ ପଦର ମୂଳ ରୂପକୁ ଧାତୁ କୁହାଯାଏ। ଯେମିତି ଏବେ ବୁଝନ୍ତୁ, ଦେଇଛି ଯେଉଁ ଆମର କ୍ରିୟା ହେଲା, ଆର ଗୋଟେ ମୂଳ ରୂପ ଅଛି, ମିନ୍ସ ଏଇଟା କେଉଁ ରୂପରୁ ଆସିଛି, ମୂଳ ରୂପ ହେଉଛି ଯେଉଁଟା ହେଉଛି ଆପଣଙ୍କର, ଯେମିତି ଖୋଳ ଦେଇଛି ଓ ଦାନର ମୂଳ ରୂପ ଦେ। ଆମେ ଆମେ ବେଳେବେଳେ ଆପଣ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗାଉଁଲି, ଯଦି ଗାଉଁଲ ମିନ୍ସ ଆପଣ ଇଏ ହାର୍ଟକୁ ନେବେନି, ଯେଉଁମାନେ ଗାଉଁଲି ଥିବେ, ଯେଉଁମାନେ ଛୋଟବେଳୁ ସେ କ'ଣ କହୁଛନ୍ତି, ମୋତେ ମୋବାଇଲଟା ଦେ, ଏମିତି କୁହନ୍ତି, ଆରେ ମୋତେ ସେ ମୋବାଇଲଟା ଦେ, ଷ୍ଟାର୍ଟିଂ ଏମିତି କୁହନ୍ତି, ଗାଉଁଲି ଲୋକ ଏବେ ବି କହୁଛନ୍ତି। ତ ଦେଇଛି ସେଇଠାରୁ ଆସିଛି ଦେଇଛି। ତ ଏଇ ଯେଉଁ ଦେକୁ କୁହାଯାଏ କ'ଣ, ଧାତୁ। ଏ ଦେକୁ କୁହାଯାଏ ଏ କ୍ରିୟାର ଧାତୁ, କ୍ରିୟାପଦର ମୂଳ ଧାତୁ, ଆକୁ ଧାତୁ କୁହାଯାଏ। ଓକେ, ଯେମିତି ଦାନ ଆପଣଙ୍କର ଦେଇଛି ଓ କୁଆଡ଼େ ଗଲା, ଖୋଳୁଛି, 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 ଖୋଳୁଛିର ଧାତୁ ରୂପ କ'ଣ, ନା ଖୋଳ। ଓକେ, ଆରେ ତୁ ସେ ଗାତଟା ଖୋଳ, ଓକେ, ଖୋଳ ରୁହେ ନା, ତ ଖୋଳ ହେଉଛି ଆର ଧାତୁ ରୂପ। ତ ବୁଝି, ଏବେ ଧାତୁ ରୂପ କୁହାଯାଏ, କ୍ରିୟାର ମୂଳ ରୂପକୁ ଧାତୁ ରୂପ କୁହାଯାଏ। ଅର୍ଥାତ୍ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ କ୍ରିୟା ଓ କ୍ରିୟାର ପ୍ରତ୍ୟେକଟି ପ୍ରକାର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଧାତୁରୁ ଉତ୍ପନ୍ନ, ବୁଝିପାରିଲେ। ଯେମିତି ଖା ଧାତୁରୁ ଖିଆ ହୋଇଛି, ଦେ ଧାତୁରୁ ଦିଆ, ଦେଉଛି, ଦାନ ଇତ୍ୟାଦି ହୋଇଛି। ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚକ ପ୍ରତ୍ୟେକ ଧାତୁର ରୂପ ଯୋଗ ଦେଲେ ତହୁରୁ ଯେ ପଦ ଗଠିତ ହୁଏ ତାକୁ ସିଦ୍ଧ କ୍ରିୟା କୁହାଯାଏ। ଓକେ, ଧାତୁ ପ୍ଲସ୍ ପ୍ରତ୍ୟୟ ଦ୍ୱାରା ସିଦ୍ଧ ବା ନିଶ୍ଚିହ୍ନ ପଦଗୁଡ଼ିକ ପ୍ରାୟତଃ ଏକ ଏକ କ୍ରିୟାର ନାମ ଭାବରେ ଆମେ ବ୍ୟବହାର କରିଥାଉ। ଏକ ପ୍ରକାର ପଦଗୁଡ଼ିକ ମଧ୍ୟରୁ କେତୋଟି ଏହି ପ୍ରକାର, ଖା ପ୍ଲସ୍ ଇଆ ହେଉଛି ଖିଆ, ଦେ ପ୍ଲସ୍ ଅନ୍ ହେଉଛି ଦାନ, ଖୋଳ ପ୍ଲସ୍ ଆ ହେଉଛି ଖୋଳା, ଦେକ୍ ପ୍ଲସ୍ ଇବା ହେଉଛି ଦେଖିବା, ହସ୍ ପ୍ଲସ୍ ଆ ଅ ହେଉଛି ହସ୍, ଓକେ, ଗମ୍ ପ୍ଲସ୍ ଇନ୍ ହେଉଛି ଗମନ। ଏଗୁଡ଼ା ସବୁ ଲାଷ୍ଟକୁ ସନ୍ଧି ବିଚ୍ଛେଦ ଯେତେବେଳେ କରିବା ସେତେବେଳେ ଡିଟେଲ୍ ପଢ଼ିବା। ଏସବୁ ଆପଣ ଗୋଟେ ଜିନିଷ ଲେଖିକି ଦେଇଛି ଯେ କାହା ସହିତ ମୂଳ ରୂପ ସହିତ ମିଶିକି କେମିତି ଆପଣଙ୍କର କ୍ରିୟାଟା ତିଆରି ହେଉଛି। ତାପରେ ଏ ଏଇ ଜିନିଷ, ଏଇଟା ମିଆନି ଜିନିଷ, ଏଠି ପଢ଼ନ୍ତୁ। ଧାତୁର ନାମ ବା ସଂଜ୍ଞା ସୂଚକ ପଦ, ଧାତୁର ନାମ ବା ସଂଜ୍ଞା ସୂଚକ ପଦ ହେଉଛି ସିଦ୍ଧ କ୍ରିୟା। ଧାତୁର ଯେଉଁ ନାମ ଥାଏ ବା ସଂଜ୍ଞା ସୂଚକ ପଦ, ତାକୁ କୁହାଯାଏ ସିଦ୍ଧ କ୍ରିୟା। ଓକେ, ବା କ୍ରିୟାବାଚକ ବିଶେଷ, ତାକୁ କ୍ରିୟାବାଚକ ବିଶେଷ କୁହାଯାଏ। ବିଶେଷ ମାନେ କ'ଣ, ନାଉନ୍। ଓକେ, କ୍ରିୟାବାଚକ ବିଶେଷ କୁହାଯାଏ ତାକୁ କ୍ରିୟାବାଚକ ବିଶେଷ କୁହାଯାଏ। ଏବଂ ଧାତୁର ନିଷ୍କର୍ଣ୍ଣ କାର୍ଯ୍ୟ ସାଧନାର ଅର୍ଥ ସୁଯୋଗ ପଦ ହେଉଛି କ୍ରିୟା ଏବଂ ବା ସାଧ୍ୟ କ୍ରିୟା, ଯେଉଁଟା ଆମେ ପଢ଼ିଲେ ସାଧ୍ୟ କ୍ରିୟା। ଓକେ, ଖେଳୁଛି, ଯାଉଛି, ବୁଝିପାରିଲେ। ତ ନେକ୍ସଟକୁ ଯିବା, ଧାତୁ ବା କ୍ରିୟାର ମୂଳ ପ୍ରକୃତି। ଧାତୁ ବା କ୍ରିୟାର ମୂଳ ପ୍ରକୃତି ସହିତ ଅତି କମ୍ରେ ଦୁଇଟି ସୂଚକ ଚିହ୍ନ ବା ବିଭକ୍ତିକୁ ଯୋଗ କରାଯାଇ ବାକ୍ୟ ଯୋଗ ସାଧ୍ୟ କ୍ରିୟାପଦ ଗଠିତ ହୋଇଥାଏ। ଆଉ ଥରେ ବୁଝିବା, ଧାତୁ ବା କ୍ରିୟାର ମୂଳ ପ୍ରକୃତି ସହିତ ଅତି କମ୍ରେ ଦୁଇଟି ସୂଚକ ଚିହ୍ନ ବା ବିଭକ୍ତିକୁ ଯୋଗ କରାଯାଇ ବାକ୍ୟଯୋଗ୍ୟ ସାଧ୍ୟ କ୍ରିୟାପଦ ଗଠିତ ହୋଇଥାଏ। ଯେକୌଣସି କ୍ରିୟାପଦରେ ଦୁଇଟି ବିଭକ୍ତି ହେଉଛି କାଳସୂଚକ ବିଭକ୍ତି ଓ ପୁରୁଷ ବଚନ ସୂଚକ ବିଭକ୍ତି। ବିଭକ୍ତି ଆପଣଙ୍କ କ୍ରିୟା ଅନୁସାରେ କାଳସୂଚକ ଓ ପୁରୁଷ ବଚନ, ପ୍ରଥମେ ମୂଳ ଧାତୁ, ତାପରେ କାଳସୂଚକ ବିଭକ୍ତ ଚିହ୍ନ ଓ ଶେଷରେ ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇ ଆମେ ଭାଷାର କ୍ରିୟାପଦକୁ ଗଠିତ ହୋଇଥାଏ। ଏବଂ ଆମେ ପାଞ୍ଚଗୋଟି କ୍ରିୟାପଦକୁ ଦୃଷ୍ଟାନ୍ତ ରୂପେ ନେଇ ସେଗୁଡ଼ିକ ଗଠନ ପଦ୍ଧତିକୁ ନିମ୍ନ ରୂପେ ବିଚାର କରାଯାଇଛି। ଜଷ୍ଟ ଆମେ ପଢ଼ିବା, ଦେଖନ୍ତୁ, ଗୋଟା ହେଉଛି ମୂଳ ଧାତୁ। ଓକେ, ଆମର ଯେତେବେଳେ ଗୋଟେ କ୍ରିୟାପଦ ବା ସାଧ୍ୟ କ୍ରିୟାପଦ ହୁଏ, ଯେମିତି ଖେଳୁଛି, ଖାଇଲା, ପିଉଛି, ଖେଳନ୍ତି, ଏଗୁଡ଼ା ଯେତେ ସାଧ୍ୟ କ୍ରିୟାପଦ,
ଏଇ ଯେଉଁ ସାଧ୍ୟ କ୍ରିୟାପଦ ଆପଣଙ୍କ କେତୁରା ମିନ୍ସ ମୂଳ ଧାତୁ ପ୍ଲସ୍ ଆପଣଙ୍କ କାଳ ସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି, ଏତିକି ମିଶେଇକି ଆପଣଙ୍କର ଗୋଟେ କ୍ରିୟାପଦ ସାଧ୍ୟ କ୍ରିୟାପଦ ହେଇଛି। ଯେମିତିକି ଆପଣଙ୍କ ହେଉଛି ଖାଇଲା, ଖାଇଲା ହେଉଛି ଆପଣଙ୍କ ଗୋଟେ କ୍ରିୟାପଦ ବା ସାଧ୍ୟ କ୍ରିୟା। ତ ଆର ଖାଇଲାର ଆପଣଙ୍କର ଧାତୁ ମିନ୍ସ ମୂଳ ଧାତୁ କ'ଣ? ଖା। ଓକେ, ଖା ହେଉଛି ମୂଳ ଧାତୁ। ଏ ଖାର ଇଲା, ତାପରେ କାଳ ସୂଚକ ବିଭକ୍ତି ଇଲ୍। ଓକେ, ଖା ପ୍ଲସ୍ ଇଲ୍, ଆର ପୁରୁଷ ବଚନ ସୂଚକ ବିଭକ୍ତି ହେଉଛି ଆ। ଖା ପ୍ଲସ୍ ଇଲ୍ ପ୍ଲସ୍ ଆ, ଦ୍ୟାଟ୍ ଇଜ୍ ଖାଇଲା। ସିମିଲାରଲି ଦେବ, ଦେ ହେଉଛି ଆର ମୂଳ ଧାତୁ ପ୍ଲସ୍ ଦେବ, ବ ପ୍ଲସ୍ ଅ। ଓକେ, ଦେବ। ତାପରେ ଆସିବି, ଆସ ଆସ ହେଉଛି ଆପଣଙ୍କର ମୂଳ ଧାତୁ ଇ, ତାପରେ ଇ ଆସିବି। ଓକେ, ଆସିବି ଆସିବି ମନେ ଆସିବି ଇ ବି ଇ। ଓକେ, ବୁଝିପାରିଲେ ମୁଁ ଯେମିତି କହୁଛି ପ୍ରୋନାଉନ୍ସିଏସନ୍, ସେମିତି ହେଲେ ଆପଣ ମନେ ରଖିପାରିବେ। ଏଗୁଡ଼ା ଆପଣ ପଢ଼ିଦେବେ। କ୍ରିୟାର ମୂଳପଦ ଧାତୁ କୁହନ୍ତି, ଧାତୁ ସହିତ କାଳ ସୂଚକ ବିଭକ୍ତି ଓ ପୁରୁଷ ବଚନ ସୂଚକ ବିଭକ୍ତି ଯୋଗ ହୋଇ କ୍ରିୟାପଦ ଗଠିତ ହୁଏ। ଜଷ୍ଟ ଏବେ ଯେତେ କହିଲି ଆପଣଙ୍କୁ, ତାପରେ ଦେଖନ୍ତୁ ଏଠି କର୍ତ୍ତା କ୍ରିୟାଯୁକ୍ତ ବାକ୍ୟ। ଓକେ, ଗୋଟା ହେଉଛି ଆପଣଙ୍କର କର୍ତ୍ତା ଆଣ୍ଡ କ୍ରିୟାଯୁକ୍ତ ବାକ୍ୟ, କର୍ତ୍ତାର ପୁରୁଷ ବଚନ, କ୍ରିୟାର ପୁରୁଷ ବଚନ। ଓକେ, ଯଥା ଆମେ ଜାଣିବା ମୁଁ ସୁଖ ପାଏ। ଓକେ, ଏଠି ମୁଁ ହେଉଛି ଯେମିତି ଆପଣଙ୍କର ଆଇ ହେଉଛି ଫାଷ୍ଟ ପର୍ସନ୍ ସିଙ୍ଗୁଲାର, ଫାଷ୍ଟ ପର୍ସନ୍, ୟୁ ହେଉଛି ସେକେଣ୍ଡ ପର୍ସନ୍, ହି ସି ହେଉଛି ଏଗୁଡ଼ାକ ଆପଣଙ୍କ ଥାର୍ଡ଼ ପର୍ସନ୍। ଓକେ, ହି ଆଣ୍ଡ ସି ହେଉଛି ଥାର୍ଡ଼ ପର୍ସନ୍। ତ ଓଡ଼ିଆରେ ହେଉଛି ମୁଁ ଆଣ୍ଡ ତୁମେ ଆଣ୍ଡ ସେ। ଓକେ, ଏଗୁଡ଼ା ମୁଁ ହେଉଛି ଆପଣଙ୍କ ପ୍ରଥମ ବଚନ ବିଭକ୍ତି, ପ୍ରଥମ ବଚନ, ୱାଇ ହେଉଛି ଦ୍ୱିତୀୟ ବଚନ, ଇ ହେଉଛି ତୃତୀୟ ବଚନ, ହି। ଓକେ, ଯେମିତି ମୁଁ ସୁଖ ପାଏ। ଓକେ, ଏଠି ମୁଁ ହେଉଛି ଆପଣଙ୍କର ପ୍ରଥମ ପୁରୁଷ। ଓକେ, ପ୍ରଥମ ବଚନ ନୁହେଁ, ପ୍ରଥମ ପୁରୁଷ। ମୁଁ ହେଉଛି ଆପଣଙ୍କର ପ୍ରଥମ ପୁରୁଷ ବା ଏକ ବଚନ, ପ୍ରଥମ ବଚନ ନୁହେଁ, ଦ୍ୟାଟ୍ ଇଜ୍ ଏକ ବଚନ। ଓକେ, ଏଠି ମୁଁ ସୁଖ ପାଏ, ମୁଁ ହେଉଛି ପ୍ରଥମ ପୁରୁଷ। ଓକେ, କ୍ରିୟାର ପୁରୁଷ ବଚନ କ୍ରିୟା ହେଉଛି ଏଠି କ'ଣ? ମୁଁ ସୁଖ ପାଏ, ମୁଁ କ'ଣ ପାଏ? ମୁଁ ସୁଖ ପାଏ। ଓକେ, ତ ପାଏ ହେଉଛି ଏଠି କ'ଣ? କ୍ରିୟା ଆପଣଙ୍କର, ମୁଁ ସୁଖ ପାଏ, ପାଏ ହେଉଛି ସାଧ୍ୟ କ୍ରିୟା ବା କ୍ରିୟା କୁହାଯାଏ। ତ କ୍ରିୟାର ପୁରୁଷ ବଚନ ପଚାରିଛି, ତ ପାଏ ହେଉଛି ଆପଣଙ୍କର ପ୍ରଥମ ପୁରୁଷ ଏକ ବଚନ କ୍ରିୟା ରୂପ, ମାନେ ମୁଁ ସୁଖ ପାଏ, ମୁଁ ହେଉଛି ଏଠି କ'ଣ? ପ୍ରଥମ ପୁରୁଷ ବା ଏକ ବଚନ। ତ ଯେଉଁ କ୍ରିୟା ହେଉଛି ଏଇ ଯେଉଁ ଆପଣଙ୍କ କର୍ତ୍ତାର କ୍ରିୟା। ଓକେ, ଏଇ ଯେଉଁ କ୍ରିୟା ହେଉଛି କାହାର? ଏ ମୁଁର, କର୍ତ୍ତାର। ଓକେ, ତ ଏଇ କର୍ତ୍ତା ଆପଣଙ୍କର କ'ଣ? ନା ପ୍ରଥମ ପୁରୁଷ ଏକ ବଚନ। ତ କ୍ରିୟାର ପଦ କ'ଣ ହେବ ଆପଣଙ୍କର? ଯେଉଁ ପାଏ ହେବ, ଇଏ ଆପଣଙ୍କର କ'ଣ ହେବ? ନା ପ୍ରଥମ ପୁରୁଷ ଏକ ବଚନର କ୍ରିୟା ରୂପ, ମିନ୍ସ ଏ ମୁଁର ହେଉଛି କ୍ରିୟା ହେଉଛି ପାଏ। ଓକେ, ଆମେମାନେ ସୁଖ ପାଉ, ଆମେମାନେ ଏଠି କ'ଣ? ପ୍ରଥମ ପୁରୁଷ ଯେମିତି କହିଥିଲେ ଆଇ ଉଇ, ଏଗୁଡ଼ା ହେଉଛି ଫାଷ୍ଟ ପର୍ସନ୍ ସିଙ୍ଗୁଲାର। ତ ଆମେମାନେ ପ୍ରଥମ ପୁରୁଷ ବା ବହୁବଚନ, ବା ଏ ଯେଉଁ ପାଉ ହେଉଛି ଆପଣଙ୍କର ନା ପ୍ରଥମ ପୁରୁଷ ବହୁବଚନ କ୍ରିୟା ରୂପ। ଓକେ, ଆମେମାନଙ୍କର କ୍ରିୟା ରୂପ ହେଉଛି ପାଉ। ଓକେ, ତାପରେ ତୁ ସୁଖ ପାଉ, ତୁ ହେଉଛି ଦ୍ୱିତୀୟ ପୁରୁଷ, ମୁଁ ଯେଉଁଟା କହିଲି ୟୁ। ତାପରେ ଏଠି ସେ ହେଉଛି ଆପଣଙ୍କର ତୃତୀୟ ପୁରୁଷ। ଓକେ, ସେ ରାମ, ଗୀତା, ଯେତିକ ସବୁ ଥାର୍ଡ଼ ପର୍ସନ୍ ନାମ ନାଉନ୍ ଯେତିକ ଅଛନ୍ତି, ସେ ସବୁ ନାଉନ୍ ଯେତିକ ଅଛନ୍ତି, ସେ ସବୁ ହେଉଛନ୍ତି ଆପଣଙ୍କ ତୃତୀୟ ପୁରୁଷ। ସେ ରାମ, ଗୀତା, ଯେତିକ ନାଉନ୍ ଅଛନ୍ତି, ସେଇଟା ସବୁ ତୃତୀୟ ପୁରୁଷ ବା ଆଦର ଅର୍ଥରେ କୁହାଯାଏ, ପାଏ ଆଦର ଅର୍ଥରେ। ଓକେ, ତୃତୀୟ ପୁରୁଷ ଏକ ବଚନ ମାନ୍ୟତାରେ ତୃତୀୟ ପୁରୁଷ ଏକ ବଚନ, ଇଏ ହେଉଛି ତା'ର କ୍ରିୟାର ବଚନ, ଇଏ ହେଉଛି ଭର୍। ଜଷ୍ଟ ଆପଣ ଇଂଲିଶରେ ଯାହା, ଓଡ଼ିଆରେ ସେୟା। ତାପରେ ଦେଖନ୍ତୁ ସେମାନେ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଆମେ ଛାଡ଼ିଦେଲେ, ଦ୍ୟାଟ୍ ଇଜ୍ ସେମାନେ ସୁଖ ପାଆନ୍ତି। ସେମାନେ ହେଉଛି ଆପଣଙ୍କର ତୃତୀୟ ପୁରୁଷ ବହୁବଚନ, ପାଆନ୍ତି ହେଉଛି ତୃତୀୟ ପୁରୁଷ ବହୁବଚନ କ୍ରିୟାପଦ। ଯେମିତି ଆମର ଏଇଥିରୁ ଆଉ ଗୋଟେ କହିଦେଉଛି, ଆପଣ ଡାଇରେକ୍ଟ ବୁଝିଦେବେ, ଏଇଟା ତ ସବୁ ଜାଣିଥିବେ। ଜଷ୍ଟ ମୁଁ କ୍ରିୟା ପଢ଼ଉଛି ବୋଲି କହୁଛି, ହି ଗୋ ହେବ ନା ଗୋଜ ହେବ? ହି ଗୋଜ ହେବ, ଗୋ ହେବନି। ଦେ କ'ଣ ହେବ? ଗୋ ହେବ। ଆଇ କ'ଣ ହେବ? ଗୋ ହେବ। ମିନ୍ସ ଏଠି ହି ହେଉଛି ଆପଣଙ୍କ କର୍ତ୍ତା, ଗୋ ହେଉଛି ଏଠି ଆପଣଙ୍କ ଭର୍, ବଟ୍ ଗୋର ଏଇଟା ଗୋର ଲାଗିଲେ ସିଙ୍ଗୁଲାର, ଗୋ ହେଲେ ଆପଣଙ୍କ ପ୍ଲୁରାଲ ଭର୍। ଯେତେବେଳେ ଭର୍ବରେ ଏସ୍ ଆପଣ ଲଗେଇଦେବେ, ଏସ୍ ବା ଇଏସ୍ ଲଗେଇଦେବେ, ସିଏ ଆପଣଙ୍କର କ'ଣ ହେଇଯିବ? ସିଏ ଆପଣଙ୍କ ସିଙ୍ଗୁଲାର ହେଇଯିବ। ଯେତେ ଯେପର୍ଯ୍ୟନ୍ତ ଭର୍ବରେ ଏସ୍ କି ଇଏସ୍ ଲାଗିନଥିବ, ସିଏ ସବୁବେଳେ ପ୍ଲୁରାଲରେ ଥାଏ। କିନ୍ତୁ ଆମର ନାଉନ୍ରେ ଅଲଗା, ନାଉନ୍ରେ ଏସ୍ ଲାଗିଲେ ପ୍ଲୁରାଲ ହେଇଯାଏ, ବିନା ଏସ୍ରେ ସିଙ୍ଗୁଲାର ଥାଏ। ତ ଭର୍ବରେ ତା'ର ଓଲଟା, ତ ହି ଗୋଜ୍ ଲାଗିଲା, ମିନ୍ସ ତୃତୀୟ ପୁରୁଷ ଏକ ବଚନ ପାଖରେ ସବୁବେଳେ ଭର୍ବରେ ମିନ୍ସ ଇଏସ୍ ଲାଗେ ବା ଏସ୍ ଲାଗେ, ସେଗୁଡ଼ିକ ଆମେ ପଢ଼ିବା। ତ ଏଥିରୁ ଜଣାଗଲା ବଚନ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦର ରୂପ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ପାଇଁ କହିଲି ପ୍ରଥମ ବଚନ ପ୍ରଥମ ପୁରୁଷ ଅନୁସାରେ ଏକ ବଚନ ଅନୁସାରେ କ୍ରିୟା ତା'ର ଅଲଗା ଲାଗିବ। ଓକେ, ଥାର୍ଡ଼ ପର୍ସନ୍ ଅନୁସାରେ କ୍ରିୟାରେ ଇଏସ୍ ଲାଗିବ। ପୁରୁଷ ବଚନ ଅନୁସାରେ କ୍ରିୟାପଦର ଶେଷର ନିର୍ଦ୍ଦିଷ୍ଟ ବର୍ଣ୍ଣ ଓ ବର୍ଣ୍ଣ ସମଷ୍ଟି କ୍ରିୟା ବିଭକ୍ତି ଭାବରେ ଲାଗିଥାଏ। କ୍ରିୟା ବିଭକ୍ତିକୁ ଧାତୁ ବିଭକ୍ତି ବି କୁହାଯାଏ। ଓକେ,
ধাতুরে ক্রিয়া বিভক্তি লাগিবা দ্বারা ক্রিয়াপদগুলিকর রূপ ভিন্ন ভিন্ন হয়ে যায়। যেটা ইএস কহিল না সেগুলো হচ্ছে ক্রিয়ার বিভক্তি, ইএস ইস এস এগুলো হচ্ছে ক্রিয়ার বিভক্তি। ওকে, তো এদ্বারা ক্রিয়াপদ কেউ পুরুষ জনা পড়ে, যেমন হি গোজ। ওকে, গো প্লস ইএস লাগিছি, গোজ হয়েছি, তো গো হচ্ছে ভর্ব, যে ইএস হচ্ছে না ইয়ে হচ্ছে ভর্বর বিভক্তি। ওকে, হি গোজ আমি জানলে এটি ভর্ব কম অছি, এই আপনার ভর্ব মিনস ক্রিয়া বিভক্তি আড হয়েকি আসছি, ইয়ে হচ্ছে ক্রিয়া বিভক্তি, যদি ক্রিয়া বিভক্তি অছি মিনস ইয়ে হচ্ছে তৃতীয় পুরুষ একবচন হয়েছিল। ওকে, যেটা ইংলিশে মু আপনার কহিলি, তো আজ এত পড়া ক্রিয়া বিষয়ে, তাহলে নেক্সট সেশনে পড়া সম্পন্ন ও অসম্পন্ন সূচক ক্রিয়া। আপনার লেকচর কমিটি লাগুছি, যদি ভালো লাগুত আগুক পড়াইবা, নহলে আর পড়াইবানি। ওকে, তো আপনার উপরে ডিপেন্ড করে, কমেন্ট উপরে ডিপেন্ড করে। থ্যাংক ইউ ভেরি মচ ফর ওয়াচিং দিস ভিডিও, থ্যাংক ইউ ভেরি মচ।